ନା ନାଇଁ ସବୁ ଦେଖାନି ପରିସ୍ଥିତି ଆମେ ତ ହେଇଛେ ଆମେ ତ ପଏଣ୍ଟ ନଉଛୁ ଆଉ ଭାଇ ବ୍ରେକ୍ ନାହିଁ डिस्टेंस करू जाई कि यार ଏଇ ଦିଅ ନା अरे ये तो मालूम है मोहरी लाइन का काम करता है सीडी उजी घर बसे ना ସେନ କଞ୍ଚା ଲଙ୍କା ପକେଇ ଦିଅ ଏଇଠି ଖୋଲି ଦେବି ଖାଇବନି ଓଇ ଚଲୁ ଏ ଦୀପକ ନେ ଗୋଟେ ଖାଇ